ଭୟଙ୍କର ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ରାଣୀତାଲର ହାଇଟେକ୍ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ। ପ୍ରବଳ ବର୍ଷା ସମୟରେ ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯାଉଥିବା ଟ୍ରକ୍ଟି ବାଇକ୍କୁ ପଛରୁ ଧକ୍କା ଦେବା ସହ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା। ବାଇକ୍ରେ ତିନି ଜଣ ବସି ମାର୍କୁଣା ଅଭିମୁଖେ ଯାଉଥିଲେ। ଘଟଣାସ୍ଥଳରେ ଦମକଳ ପହଞ୍ଚି ତିନି ଜଣଙ୍କୁ ଆଣିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ମୃତକମାନଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହ ଡ୍ରାଇଭର ଫେରାର ହୋଇଯାଇଛି। ଆକ୍ସିଡେଣ୍ଟଟା ତ କେମିତି କହିପାରିବୁ, ଶହେ 12ରେ କଲ୍ ଆସିଲା ଆମକୁ, ଆମେ ଯାଇକି ରେସ୍କ୍ୟୁ କରିକି ଆସିଲୁ। ସ୍ଥାନୀୟ ଲୋକ କହିବା ଅନୁସାରେ ଗୋଟେ ବଡ଼ ଗାଡ଼ି ତାକୁ ଚଢ଼େଇକି ଚଳେ, ଏମାନେ ବାଇକ୍ରେ ଯାଉଥିଲେ, ବଡ଼ ଗାଡ଼ି ଚଢ଼େଇକି ଗଲା ବୋଲି ରାଣୀତାଲ ବ୍ରିଜ୍ ଓଭରବ୍ରିଜ୍ ସେପଟେ। ଭଦ୍ରକରୁ ସୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।